ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତାରାତାରିଣୀ ସିରିଏଲ୍ର କନିକାଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଯିଏକି ରୂପମଙ୍କର ଖୁଡ଼ି କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ କନିକା ଖୁଡ଼ିଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧୀୟ ଟିକେ ନେଇକି ଖବରଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତାରାତାରିଣୀ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ରେ କନିକା ଗୋଟିଏ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଆଉ ଏହା ପୂର୍ବରୁ କନିକା ବହୁତ ସାରା ସିନେମା ଓ ସିରିଏଲ୍ରେ ମଧ୍ୟ ଆକ୍ଟିଂ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, କନିକା ଗୁଡ଼ିଙ୍କର ପ୍ରକୃତ ନାଁ ହେଉଛି ମିଲି ମହାନ୍ତି, ସେ ଭୁବନେଶ୍ୱରରେ ରୁହନ୍ତି। ଆଉ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଗୋବିନ୍ଦ ପଟ୍ଟନାୟକ, ଯିଏକି ବାଜାଜ ଏଲିଏନ୍ସର ବ୍ରାଞ୍ଚ ମ୍ୟାନେଜର ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, ମିଲି ମହାନ୍ତି ବା କନିକା ଖୁଡ଼ି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ନିଜର ପାଠପଢ଼ା ସାରିଛନ୍ତି। ସେ ଛୋଟବେଳୁ ଭୁବନେଶ୍ୱରରେ ହିଁ ରୁହନ୍ତି। ଆଉ ସେ ୟୁନିଟ୍ ଫୋର୍ ଗାର୍ଲସ୍ ହାଇସ୍କୁଲରେ ନିଜ ଛୋଟବେଳେ ସ୍କୁଲ ପାଠ ସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ଆକ୍ଟିଂ କରିବା ସହ ତାଙ୍କର ଗୋଟିଏ ହୋଟେଲ ମଧ୍ୟ ରହିଛି। ଆଉ ଏହା ସହିତ ସେ ପିଲାମାନଙ୍କୁ ମ୍ୟୁଜିକ୍ର ଟ୍ରେନିଂ ଦେଇଥାନ୍ତି। ଆପଣମାନେ ମିଲି ମହାନ୍ତିଙ୍କୁ ବହୁତ ସାରା ସିନେମାରେ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଟିଂ କରିଥିବାର ତ ନିଶ୍ଚିନ୍ତ ଭାବେ ଦେଖିଥିବେ। ଆଉ ଏହା ଛଡ଼ା ସେ ବହୁତ ସାରା ସିରିଏଲ୍ରେ ବି ଆକ୍ଟିଂ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ମିଲି ମହାନ୍ତି ତାରାତାରିଣୀ ସିରିଏଲ୍ର ଗୋଟିଏ ଏପିସୋଡ୍ କରିବା ପାଇଁ ପ୍ରାୟ 10,000 ଟଙ୍କା ନେଇଥାନ୍ତି। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବହୁତ ପସନ୍ଦ ବି ମଧ୍ୟ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଲି ମହାନ୍ତି ବା କନିକା ଖୁଡ଼ିଙ୍କର ଆକ୍ଟିଂ ତାରାତାରିଣୀ ସିରିଏଲ୍ରେ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧୀୟ ଟିକି ନିକି ଖବରଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।